ଆଜି ବୀର ସୁରେନ୍ଦ୍ର ସାଇଙ୍କ 213ତମ ଜୟନ୍ତୀ। ଏଥିଲାଗି ସାରା ରାଜ୍ୟରେ ଆୟୋଜନ କରାଯାଇଛି। ଜନ୍ମସ୍ଥାନ ସମ୍ବଲପୁରର ଖିଣ୍ଡାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେହିପରି ସମ୍ବଲପୁର ସହରର ଜେଲ୍ ଛକ ନିକଟରେ ଥିବା ବୀର ସୁରେନ୍ଦ୍ର ସାଇଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି। 23 ଜାନୁଆରୀ 1809ରେ ଜନ୍ମଗ୍ରହଣ କରିଥିବା ବୀର ସୁରେନ୍ଦ୍ର ସାଇ 28 ଫେବୃଆରୀ 1884ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଇଂରେଜଙ୍କ ବିରୋଧରେ ସ୍ୱାଧୀନତା ଆନ୍ଦୋଳନରେ ସକ୍ରିୟ ଭୂମିକା ନିଭାଇଥିଲେ ସୁରେନ୍ଦ୍ର ସାଇ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଲାଇଭ୍ ଯୋଡ଼ିଉଛନ୍ତି। ସଞ୍ଜୟ, ଆଜି ବୀର ସୁରେନ୍ଦ୍ର ସାଇଙ୍କର 213ତମ ଜୟନ୍ତୀ ଏବଂ ସମ୍ବଲପୁରରେ ଯେହେତୁ ଜନ୍ମସ୍ଥାନ, ତେଣୁ ସ୍ୱତନ୍ତ୍ର ଆୟୋଜନ କ'ଣ ସବୁ କରାଯାଇଛି ଆଜିର ଦିନରେ? ବିପ୍ଳବୀ ବୀର ସୁରେନ୍ଦ୍ର ସାଏ, ତାଙ୍କର ଜନ୍ମସ୍ଥାନ ହେଉଛି ସମ୍ବଲପୁର ଜିଲ୍ଲାର ଖିଣ୍ଡା, ଏବଂ ସେ କେବଳ ସମ୍ବଲପୁର ବା ଓଡ଼ିଶା ନୁହେଁ, ଭାରତବର୍ଷକୁ ଗର୍ବିତ କରୁଛନ୍ତି। ଏବଂ ତାଙ୍କ ସଂଗ୍ରାମୀ ଜୀବନର ଗାଥା ଏବେ ମଧ୍ୟ ଆଜିର ପିଢ଼ି ମଧ୍ୟ ଗାଉଛନ୍ତି, ଏବଂ ଆଗକୁ ମଧ୍ୟ ଉତ୍ତର ପିଢ଼ି ତାଙ୍କର ସଂଗ୍ରାମ ପାଇଁ, ତ୍ୟାଗପୁତ୍ର ଜୀବନ ପାଇଁ ବୀରଙ୍କୁ ମନେ ରଖିବେ। ସେହି କ୍ରମରେ ତାଙ୍କ ଜନ୍ମଜୟନ୍ତୀ ଅବସରରେ ଜନ୍ମମାଟି ଖିଣ୍ଡାରେ ଦିନ ତମାମ ସେଠି ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ ପ୍ରତିବର୍ଷ। ସେହିଭଳି ସମ୍ବଲପୁର ସହରର ଜେଲ୍ ଛକଠାରେ ରହିଥିବା ବୀର ସୁରେନ୍ଦ୍ର ସାହୁଙ୍କର ପ୍ରତିମୂର୍ତ୍ତିରେ ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସେମାନେ ଆସି ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି, ବୀରଙ୍କର ସ୍ମୃତିଚାରଣ କରିଥାନ୍ତି। ମୁଁ ବର୍ତ୍ତମାନ ରହିଛି ଜେଲ୍ ଛକ ନିକଟରେ କୋଭିଡ଼ କଟକଣା ଭିତରେ। କିଛି ସମୟ ପରେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଆଇନଜୀବୀମାନେ ଏବଂ ଓକିଲ ସଂଘ ସମସ୍ତେ ଆସିକି ପହଞ୍ଚିବେ ଏବଂ ବୀରଙ୍କ ଏଠି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଯେହେତୁ ଏଥର କୋଭିଡ଼ ରହିଛି, ଏତ ପ୍ରଭାତ ଫେରି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉନାହିଁ। କିଛି ସମୟ ପରେ ବୀରଙ୍କର ଏଇ ମାଟି ଏଇ ଜାଗାରେ ପ୍ରତିମୂର୍ତ୍ତି ନିକଟରେ ବର୍ତ୍ତମାନ ଲୋକମାନଙ୍କର ସମାଗମ ହେବ। ଆମ ସହିତ ରହିଛନ୍ତି ଜିଲ୍ଲା ଓକିଲ ସଂଘର ସମ୍ପାଦକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ କେତେ ଗର୍ବିତ ଆଜିର ଏଇ ଦିନକୁ, ଭାରତ ସ୍ୱାଧୀନତା ସଂଗ୍ରାମୀ ଅମର ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଆଜି କେତେ ମନେ ପକାନ୍ତି ଆଜି ଦିନ ବୀରଙ୍କୁ? ଦେଶ ଆଜିକା ତା ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତଥା ସମ୍ବଲପୁର ମାଟିର ସନ୍ତାନ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀକେ ପାଳନ କରବାକେ ଯାଉଛେ। ସାରା ସମ୍ବଲପୁର ଆଜି ଚଲଚଞ୍ଚଲ ହେଇ ଉଠିଛେ। ସମ୍ବଲପୁରରେ ସ୍ୱାଧୀନତା ସଂଗ୍ରାମର କାହାଣୀ ଯଦି ଦେଖିବେ, ଗୋଟେ ଢଗ ଅଛେ, ଉଲି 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 ଛବିଲ ସାଏକେ ବାଜିଲା ଗୁଲି, କୁଦ ପାଲି ମଝା ଖୁଲି, ଇ ଜିନିଷ ସୂଚାଇ ଦେଉଛେ ଯେ ସମ୍ବଲପୁର ସହର ସ୍ୱାଧୀନତା ସଂଗ୍ରାମରେ କିଭଳି ଭାବରେ ଭାଗ ନେଇଥିଲା, ଆଉ ସମ୍ବଲପୁର ମାଟିର ଇ ସୁଯୋଗ୍ୟ ସନ୍ତାନକେ ଇତିହାସର ପ୍ରତି ପୃଷ୍ଠାରେ ସ୍ଥାନ ଦିଆଯାଉ ବୋଲି ଜିଲ୍ଲା ଓକିଲ ସଂଘ ଦୃଢ଼ ଭାବରେ ଦାବି କରୁଛନ୍ତି। ଜିଲ୍ଲା ଓକିଲ ସଭାପତି ପ୍ରମୋଦ ରଥ ବର୍ତ୍ତମାନ ବୀରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସାମାଜିକ ଅନୁଷ୍ଠାନ ସାଇଙ୍କ ଆଜି ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ସେଥିପାଇଁ ସମ୍ବଲପୁର ଖିଣ୍ଡାରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି, ଯାହାର ଚିତ୍ର ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।